ରୋଜାଲିନ ବେହେରା। ଆମର ନୂଆ ବଜାରରେ ଆଖଣ୍ଡଳମଣି ଗଳିରେ ନୂଆ ବଜାର ଯେଉଁ ଇଏରେ ଖୋଲା ହେଇଛି ଜନସେବା କେନ୍ଦ୍ର। ଲୋକମାନଙ୍କ ପାଇଁ ଯେଉଁ ସୁବିଧା କରାହେଉଛି ସୁଭଦ୍ରା ଯୋଜନା ପାଇଁ, ଏଇଟା ବିନା ମୂଲ୍ୟରେ କରାହେଉଛି। ଲୋକମାନେ ସେ ଆବେଦନ ବିନା ମୂଲ୍ୟରେ କରିପାରିବେ। ସକାଳ 9ଟାରୁ ରାତି 9ଟା ଯାଏଁ ଆମେ ଖୋଲା ହେଉଛି ଜନସେବା କେନ୍ଦ୍ର। ସେଇଠି କେତେ ଲୋକ ଖଣ୍ଡେ ସେ ଜନସେବା କେନ୍ଦ୍ରରେ ସିଏ ଆପ୍ଲାଏ କଲେଣି? କରିଲେଣି, 10-20 ଜଣ କରିଲେଣି। ଏବେ ଟିକେ ଲିଙ୍କ୍ ଟିକେ ସର୍ଭର ମାନେ ଅପ୍ ଡାଉନ୍ ହେଉଛି ତ ଧୀରେ ଧୀରେ କରାହେଉଛି ଆଉ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନା ଫର୍ମ ପକାଇବା ପାଇଁ ସ୍ତ୍ରୀ ଲୋକମାନେ ଜନସେବା କେନ୍ଦ୍ରରେ ନାହିଁ ନଥିବା ଭିଡ଼। ସାଇଟ୍ ସ୍ଲୋ ଥିବାରୁ ଫର୍ମ ଅପଲୋଡ କରିବା ବହୁତ ମୋ ବିଳମ୍ବ ନାଁ ସରୋଜ ହେଉଛି। କୁମାର ମଲ୍ଲିକ। କୁଜୁଙ୍ଗରୁ ଆମର ବ୍ୟୁରୋ ଏଠି ରିପୋର୍ଟ। ଜନସେବା କେନ୍ଦ୍ର ଖୋଲା ହେଇଛି ମଣି ମନ୍ଦିର, ନୂଆ ବଜାର। ଏଇଠି ସନ୍ତୋଷୀ ମା ମନ୍ଦିର ପ୍ରାଙ୍ଗଣ ଭିତରେ ମା ସନ୍ତୋଷୀ ସି ସେଣ୍ଟର ଖୋଲାଯାଇଛି ସରକାରଙ୍କ ତରଫରୁ। ଆଜି 2 ବର୍ଷ ହେଲା ଲୋକମାନଙ୍କୁ ସୁବିଧା କରାଯାଉଛି। ଆଉ ଯେଉଁ ସୁଭଦ୍ରା ଯୋଜନା ଏବେ ଆସିଛି, ବସିବା ପାଇଁ ବ୍ୟବସ୍ଥା କରାହେଇଛି ଆଉ ଲୋକମାନଙ୍କ ପାଇଁ ବିନା ମୂଲ୍ୟରେ ଫର୍ମ ପକା ହେଉଛି। ସକାଳ 9ଟା ରାତି 9ଟା ଯାଏ ଆମେ ଖୋଲିବୁ। ସରକାର ଗାଇଡ଼ଲାଇନ୍ସ ମାନିଛୁ ଆଉ ଆଗକୁ ବ୍ୟବସ୍ଥା ବି ଚାଲିବ। ଯେ ସରକାରଙ୍କ ଲିଙ୍କ ଥିବ, ତାହେଲେ ଆମେ ଶୀଘ୍ର କେମିତି କରିକି ଲୋକଙ୍କୁ ଇଏ କରିବୁ ଆଉ। ଗୋଟେ ଦିନରେ କେତେ ଲୋକଙ୍କର ତଥାପି ହେଉଛି? ଗୋଟେ ଲୋକଙ୍କର ଏବେ ତ କାଲି ଆସିଲା ଲିଙ୍କ। ଆଉ ଏବେ ବର୍ତ୍ତମାନ ସକାଳୁ ଟିକେ ବର୍ତ୍ତମାନ ଅପଡାଉନ୍ ହେଉଛି। ତାପରେ ଆମେ ଚେଷ୍ଟା କରୁଛୁ, ସରକାରଙ୍କ ଅନୁରୋଧ କରୁଛୁ, କେମିତି ସ୍ପିଡ଼ ହେଲେ ସରକାରଙ୍କୁ ଆମେ ନିଶ୍ଚିନ୍ତ ଲୋକଙ୍କର 100-200 ଲୋକଙ୍କର କରିବୁ ଆଉ। ପରିଚୟ କୁହ। ପାରାଦ୍ୱୀପଗଡ଼ ଗ୍ରାମ ପଞ୍ଚାୟତର ମୋ ସେବା କେନ୍ଦ୍ର, ମାନସ କୁମାର ସାହୁ, ଭିଏଲି। ଆମ ପଞ୍ଚାୟତରେ ଏବେ ଯେଉଁ ଶୁଭ ଓଡ଼ିଶାବାସୀମାନଙ୍କୁ ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରାଯାଉଛି, ଆଦି ଆଜି ସରପଞ୍ଚ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏଥିରେ ମଧ୍ୟ ବହୁତ ଆମର ପଞ୍ଚାୟତର ମହିଳାମାନେ ଆସିଥିଲେ ଏବଂ ସେମାନଙ୍କୁ ଭଲ ଭାବରେ ବୁଝା ଯାଇଥିଲା ଯେ ସୁଭଦ୍ରା ଯୋଜନା କିପରି ଆପ୍ଲାଏ ହେଉଛି ଏବଂ କେମିତି ପଇସା ପାଇପାରିବେ, ସେ ବିଷୟରେ ତାଙ୍କୁ ଭଲ ଭାବରେ ତାଙ୍କୁ ସରପଞ୍ଚ ଏବଂ ମୁଁ ତାଙ୍କୁ ଭଲରେ ଲୋକଙ୍କ ମନ ଭିତରେ ଯେଉଁ ଡାଉଟ୍ ଥିଲା ଯେ ଲୋକ ତା ଭିତରୁ ମଧ୍ୟ ବହୁତ ଲୋକ କହୁଥିଲେ ଯେ ପଇସା କିଛି ସୁଝିବାକୁ ପଡ଼ିବ, ଏ ପଇସା କିନ୍ତୁ ସୁଝିବାକୁ ପଡ଼ିବ ନାହିଁ। ଫର୍ମ ଆଣି ପ୍ରତି ଘରେ ଘରେ ସମସ୍ତଙ୍କୁ ଫର୍ମ ପ୍ରଦାନ କରିସାରିଛନ୍ତି ଅଲରେଡ଼ି। ସେମାନେ ଆଜି ବହୁତ ସଂଖ୍ୟାରେ ଆସିକରି ମଧ୍ୟ ଯୋଗ ଦେଇଛନ୍ତି ଏବଂ ଫର୍ମରେ ଆଧାର, ବ୍ୟାଙ୍କ ବହି ପୂରଣ କରି ଆଣିକରି ସଠିକ୍ ଭାବରେ ଦେଇଯାଇଛନ୍ତି। ସେ ଫର୍ମକୁ ଆମେ ତାକୁ ଠିକ୍ ଭାବରେ ଯାଞ୍ଚ କଲା ପରେ ସେଇଟା ତାକୁ କମ୍ପ୍ୟୁଟରରେ ସବୁ ଅନଲାଇନରେ ଆପ୍ଲାଏ କରିବୁ। ଆପ୍ଲାଏ କରି ସାରିଲା ପରେ ଗୋଟିଏ ମନି ରିସିପ୍ଟ ବାହାରିବ। ସେଇ ରିସିପ୍ଟକି ସେମାନେ ଦାୟିତ୍ୱରେ ରଖିବେ ଏବଂ ଗୋଟିଏ ଜେରକ୍ସ ଅଙ୍ଗନବାଡ଼ିକି ହସ୍ତାନ୍ତର କରିବେ ଏବଂ ସେଇ ରିସିପ୍ଟ କି ସେଇ ରିସିପ୍ଟ ନମ୍ବର ହିସାବରେ ତାଙ୍କ ଆକାଉଣ୍ଟକୁ